पृथिवी जहाँकि मनुष्यମାନଙ୍କ बास करिया ପାଇଁ ସବୁଠାରୁ ଅନୁକୂଲ୍ୟ ସ୍ଥାନ। ଆମ ପୃଥିବୀ ବହୁ ଆଶ୍ଚର୍ଯ୍ୟଜନକ ଜିନିଷରେ ପରିପୂର୍ଣ୍ଣ ଏବଂ ତା ସହିତ ଆମ ପୃଥିବୀରେ ରହସ୍ୟମୟୀ, ବିଚିତ୍ର ଏବଂ ଭୟଙ୍କର ଜିନିଷ ଦେଖାଯିବାର ସବୁବେଳେ ଚର୍ଚ୍ଚାର ବିଷୟ ହୋଇଥାଏ। କ'ଣ ସତରେ ଏଭଳି ପ୍ରାଣୀମାନଙ୍କର ପୃଥିବୀରେ କେବେ ଅସ୍ତିତ୍ୱ ଥିଲା, ନା ଲୋକଙ୍କର ଏହି କଥା ସବୁ କଳ୍ପନାର ଏକ ଭାଗ ଥିଲା? ଆମେ ଏହି ବିଷୟରେ ତ କିଛି କହିପାରିବାନି, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି କିଛି ଉଦାହରଣ ଆମ ସାମ୍ନାକୁ ଆସିଛି ଯାହାକି ସେଭଳି ଜୀବମାନଙ୍କୁ ଦେଖିଥିବାର ଦାବି କରୁଛନ୍ତି। ତାଙ୍କର ଏଭଳି ମତରେ ବିଶ୍ୱାସ କରାଯାଇ ପାରିବନି। କ'ଣ ପାଇଁ ନା ବିଶ୍ୱାସ ଏବଂ ପ୍ରମାଣ ବିନା କୌଣସି କଥାର ମହତ୍ତ୍ୱ ରହେ ନାହିଁ। କିନ୍ତୁ କେବେ କେବେ ଏଭଳି କାହାଣୀ ଆସେ କି ଯାହାକୁ ଆମେ ସହଜରେ ଆଡ଼େଇ ଦେଇ ପାରିବାନି। ଆଜି ଆମେ ଜାଣିବା ଏଭଳି ବିଚିତ୍ର ଛୁଆମାନଙ୍କ କଥା ଯେଉଁମାନେ କି ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାଙ୍କ କାହାଣୀ ମଧ୍ୟ କୌଣସି ରହସ୍ୟଠାରୁ କମ୍ ନୁହଁ। ହ୍ୟାଲୋ ସାଙ୍ଗମାନେ, ମୋ ନାଁ ସମ୍ରାଟ ପ୍ରେମ। ସ୍ୱାଗତ କରୁଛି ଡିସ୍କଭରି ଓଡ଼ିଆର ଏକ ରୋମାଞ୍ଚକ ଭରା ଏପିସୋଡ଼କୁ ନେଇ। କଥା ହେଉଛି 1200 ଶତାବ୍ଦୀର, ଯେବେ ଇଂଲଣ୍ଡରେ ରାଜା ଷ୍ଟିଫେନ୍ର ଶାସନ ଚାଲିଥିଲା। ଇଂଲଣ୍ଡର ଏକ ସହର ଉଲପିଟ୍। ଏହି ଉଲପିଟ୍ ସହରର ଘଞ୍ଚ ଜଙ୍ଗଲରେ ରିଚାର୍ଡ ଡି ନାମକ ବ୍ୟକ୍ତିଙ୍କୁ ଏକ ଅଜୀବ ପ୍ରକାରର ଶବ୍ଦ ଶୁଣିବାକୁ ମିଳିଥିଲା। ଯେତେବେଳେ ସେ ପାଖକୁ ଗଲେ, ସେ ସେଠାରେ ଦୁଇଟି ଛୋଟ ଛୋଟ ଛୁଆଙ୍କୁ ପାଇଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ପୁଅ ଥିଲା ଏବଂ ଅନ୍ୟ ଜଣେ ଝିଅ। ରିଚାର୍ଡ ଡି ତାଙ୍କୁ ଦେଖି ଚକିତ ହୋଇଗଲେ। ତାଙ୍କ ଶରୀରର ରଙ୍ଗ ସବୁଜ ଥିଲା। ସେ ଦୁଇଟି ଛୁଆର ସ୍ୱର ଅନ୍ୟ ସାମାନ୍ୟ ମନୁଷ୍ୟ ଛୁଆଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା ଏବଂ ସମ୍ପୂର୍ଣ୍ଣ ଶରୀର ମନୁଷ୍ୟମାନଙ୍କ ଭଳି ଥିଲା। ରିଚାର୍ଡ ଡି ମଧ୍ୟ କହିଛନ୍ତି କି ସେହି ଦୁହିଁଙ୍କ ମଧ୍ୟରେ ଏକ ଭିନ୍ନ ଏବଂ ବିଚିତ୍ର ଭାଷାରେ ବାର୍ତ୍ତାଳାପ କରୁଥିଲେ। କିନ୍ତୁ ଏହି ଘଟଣାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଥିଲା କି ଏହି ଦୁଇଜଣ କଞ୍ଚା ବିମ୍ ଖାଉଥିଲେ ଏବଂ ଅନ୍ୟ କୌଣସି ଖାଦ୍ୟ ଗ୍ରହଣ କରୁନଥିଲେ। ରିଚାର୍ଡ ଡିଙ୍କୁ ମିଳିବାର କିଛି ବର୍ଷ ପରେ ପୁଅଟିର ଅଚାନକ ମୃତ୍ୟୁ ହୋଇଯାଇଥିଲା, ଯାହାର କାରଣ କାହାକୁ ଜଣାପଡ଼ିଲା ନାହିଁ। ଖବର ମୁତାବକ ଝିଅଟି ବଞ୍ଚିଥିଲା ଏବଂ ଉଲପିଟ୍ ସହରର ଅନ୍ୟ ଲୋକଙ୍କୁ ଦେଖିକି ଅତି ଶୀଘ୍ର ହିଁ ଇଂରାଜୀ ଭାଷା ଶିଖିଗଲା। ବହୁତ ଦିନ ସେଠାରେ ରହିଲା ପରେ ଝିଅଟିର ସବୁଜ ରଙ୍ଗ ମଧ୍ୟ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ଇଂରାଜୀ ଭାଷା ଶିଖିବା ପରେ ଝିଅଟି ଯାହା କହିଥିଲା ତାହା ସମସ୍ତଙ୍କୁ ଚକିତ କରିବାର ବିଷୟ ପାଲଟିଥିଲା। ତା କହିବା ଅନୁସାରେ ସେ ଦୁଇଜଣ ଭାଇ ଭଉଣୀ ସେଣ୍ଟ ମାର୍ଟିନ୍ ନାମକ ସ୍ଥାନରୁ ଆସିଥିଲେ, ଯେଉଁଠାରେ ତାଙ୍କ ଭଳି ଆହୁରି ମଧ୍ୟ ମନୁଷ୍ୟ ବାସ କରନ୍ତି ଏବଂ ତାଙ୍କ ଶରୀର ମଧ୍ୟ ସବୁଜ ବର୍ଣ୍ଣର। କିନ୍ତୁ ସେଠାରେ ସୂର୍ଯ୍ୟର କିରଣର ପରିମାଣ ଏତେ ନଥିଲା ଯେତିକି ଆମ ପୃଥିବୀରେ ଅଛି। କିନ୍ତୁ ସେ ଝିଅଟି ଏହା କହିପାରିନଥିଲା କି ସେ ଦୁଇଜଣ ଭାଇ ଭଉଣୀ କେମିତି ପୃଥିବୀକୁ ଆସିଥିଲେ। 1200 ଶତାବ୍ଦୀର ହିଁ ଏକ ଇଂରାଜୀ ଇତିହାସକାର ବିଜ୍ଞ ପ୍ରଭୁଙ୍କ ମତରେ ରିଚାର୍ଡ ଡିଙ୍କୁ ସେହି ଦୁଇଜଣ ଭାଇ ଭଉଣୀ ମିଳିବାର କିଛି ସମୟ ଆଗରୁ ଜଙ୍ଗଲରେ ଅଜୀବ ପ୍ରକାର ଘଣ୍ଟିର ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାକୁ ଶୁଣିକି ରିଚାର୍ଡ ଡି ତାଙ୍କ ପାଖକୁ ଯାଇଥିଲେ। ଏହି ଦୁଇଜଣ କିଏ ଥିଲେ ଏବଂ ତାଙ୍କ ଶରୀରର ବର୍ଣ୍ଣ କାହିଁକି ସବୁଜ ଥିଲା, ତାକୁ ନେଇକି ଅନେକ ଉଦାହରଣ ଶୁଣିବାକୁ ମିଳିଥିଲା। ଆଧୁନିକ ଯୁଗର ଲୋକଙ୍କ ମତରେ ସେ ଦୁଇଜଣ ଛୁଆଙ୍କୁ ତାଙ୍କ ପିତାମାତା ଗରିବ କିମ୍ବା ନିଜ ମୃତ୍ୟୁଜକୁ ଛାଡ଼ି ପଳାଇଥିଲେ ଏବଂ ତାଙ୍କ ଶରୀରର ବର୍ଣ୍ଣକୁ କଥା ଉଠିଲେ କୁହାଯାଏ ସେମାନେ କୌଣସି ଏକ ଆର୍ସେନିକ୍ ନାମକ ବିଷ ଦ୍ୱାରା ପୀଡ଼ିତ ଥିଲେ। ଅନ୍ୟ କିଛି ଉଦାହରଣ ଅନୁସାରେ ସେ ଦୁହେଁ ଏଲିଏନ୍ସ ଥିଲେ। ଏହି ବିଷୟରେ 1996 ମସିହାରେ ଏକ ଆନାଲଗ ନାମକ ମ୍ୟାଗାଜିନ୍ରେ ଆଷ୍ଟ୍ରୋନମର ଡଙ୍କନ୍ ଲୋନାନ୍ କହିଥିଲେ କି ଏହି ଦୁଇଜଣ ଛୁଆ ଏଲିଏନ୍ସ ହିଁ ଏବଂ ତାଙ୍କ ଗ୍ରହର ବାତାବରଣ ଯେବେ ସମ୍ପୂର୍ଣ୍ଣ ରୂପେ ଖରାପ ହେବାକୁ ଥିଲା, ତାଙ୍କ ପିତାମାତା ତାଙ୍କୁ ସେଣ୍ଟ ମାର୍ଟିନ୍ରୁ ଆଣି ପୃଥିବୀର ଉଲପିଟ୍ ସହରରେ ଛାଡ଼ି ପଳାଇଥିଲେ। 1621 ଶତାବ୍ଦୀରେ ଅକ୍ସଫୋର୍ଡ ୟୁନିଭର୍ସିଟିର ଇଂରାଜୀ ବିଦ୍ୱାନ ରବର୍ଟ ପର୍ଟନ୍ ମଧ୍ୟ ଏହି ଛୁଆମାନଙ୍କୁ ଏଲିଏନ୍ସ ହିଁ କହିଥିଲେ। ସବୁ କଥା ତ ବହୁ ପୁରୁଣା ହୋଇସାରିଛି, କିନ୍ତୁ ଏହା ସାଧାରଣ ଲାଗୁନାହିଁ। ଚିନ୍ତା କରିବାର ବିଷୟ ହେଲା, କ'ଣ ସତରେ କୌଣସି ସେଣ୍ଟ ମାର୍ଟିନ୍ ନାମକ ଗ୍ରହ ଅଛି? ସେଠାରେ ଏବେ ବି ଲୋକ ଅଛନ୍ତି, ନା ତାଙ୍କ ସଭ୍ୟତା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇସାରିଛି? ସେ ଯାହା ବି ହେଉ, ସେ ଦୁଇଜଣ ଛୁଆଙ୍କ ଘଟଣା ପଛରେ କିଛି ତ ରହସ୍ୟ ଲୁଚି ରହିଛି। ନହେଲେ ସେମାନେ ଭିନ୍ନ ଭାଷାରେ କାହିଁକି କଥା ହୁଅନ୍ତେ ଏବଂ କେବଳ କଞ୍ଚା ବିମ୍ ହିଁ କାହିଁକି ଖାଆନ୍ତେ? ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଭଳି ରୋମାଞ୍ଚକର ଭିଡ଼ିଓକୁ ନେଇ ମୁଁ ପୁଣି ଆସିବି।